आपण माने जानते कि महादेव काहेकि निज शरीर रे भस्म लेपन करती अनय देवादेवी माने गहना पिंधिबा समय रे काहेकि निजर गहना स्वरूप को शिव शंभु निज शरीर रे भस्म लेपन करती आसंतु जानिबा तार दुईटी रहस्य। ओम नमः शिवाय। गंगा नदी तटकूल रे मुक्ता नदी तट थाए। मुक्तावती तटकूल रे विराजमान करिथांदी शिव शंभु देवदेव महादेव महामहेश्वर शिव शंभु देवराज इंद्र दिने आसीथिले स्नान करिबाकु मुक्तावती तटकु। प्रत्येक दिन से स्नान करंती एवं शिव शंभु को दर्शन करि जांती। दिने शिव शंभु निजर कुश कमंडल को सही घाटरे रखी स्नान करिबाकु जाइथिले मुक्तावती तट नदी कूल को स्नान करुवा बेले गोमाता कपिला कन्या बौला कुश बीड़ा को खावाक लगे ताकू देखिले विश्वभूष नामक गंधर्व आकाश मार्ग जाऊ से कन्या बौला खाइबार देखिले से शिव को डाकिले कहिले हे देवादिदेव महादेव शिव शंभु देखु आपणकर कुश को माता गोमाता कन्या बौला खाई बौला खाइबार देखि शिव शंभु रागरे जर्जरित होइगले एवं कपिलार मुंड को दुईखंड करदे हत्या करदे रागरे सेना शिव शंभु हत्या करदे जेतेबेले शिव शंभु निजे शांत पड़िले सेतेबेलकु कपिला दुईखंड हो जाइछि एवं शिवंक हातरु तांकर मस्तक तळकु खसु नाही। शिव देखिले तांक हातरे हे हत्या हो जाइथिबा कपिलार मस्तक लागिछि। हत्या करि सारिबा परे शिव शंभु निजे कपिलांक माता गोमातांक पाखकु गले कहले हे माता बौला मु कोन करिबि मु कौन करी मत उपाय दिंतु मो हाथ में आपणकर कन्यार हत्या हो जाइए देखु मो हाथ रूप मस्तक तौक खसुना मत उपाय दिंतु कि उपाय कले मस्तक मो हाथ रू खसीज शिव से गोटे लीला रचना कले बौला कहले हे माता मत ए अभिशापुर मुक्त करतु। सही समय रे गोमाता कपिला कहिले हे देवादिदेवपति हे त्रिलोकपति शिव शंभु मु कौन कहिबी मु की प्रकार उपाय आपण को देबी जे आपण गोटे स्त्री हत्या करिछंती गोटे गोहत्या पापर पापी आपण मु की उपाय देबी जदि आपण मते आसिकिरी अभिशापर मुक्त होबार कारण पचारुछंती मु एया ही कहिबी एया हेउछ अभिशाप मुक्तर कारण कि आपण निजे ए बौलार मुंड भस्म कर आपण निज शरीर लेपन करेंगे ताल आपण अभिशाप मुक्त होदि आपण देवादिदेवपति महा महादेव महेश्वर शिव शंभु आपण जदि ये भूल करें जदि आपण यार प्रायश्चित न करेंगे तेल मर्त्य लोक मैंने कौन आपण कौन आपण शिखे तेणु आपण ये अभिशाप स्वीकार करतु। यह शुणि शिव शंभु नतमस्तक होइगले जहाँ अभिशाप थिला ता मस्तक प्रति स्वीकार कले एवं अभिशाप मुक्त होबार कारण मध्य से मुंड प्रति स्वीकार कले और से ही दिनटारु शिव शंभु निजे कपिलांकर मस्तक को भस्म कर निज शरीर रे लेपन करती केवल अभिशाप मुक्त पाए ता नुहे खाली से अभिशाप मुक्त ता नुहे जनकल्याण लोक कल्याण एवं जनकल्याण को शिक्षा देवाई जेहेकि पाप कर प्रायश्चित भी थाए से ही अनुसार स्वयं देवादिदेव महादेव शिव शंभु भी तांकर स्वीकार कले कि अभिशाप मुक्त करने निज अंगरे भस्म लेपन कले। ये होची प्रथम कारण। द्वितीयतः आपण माने जानिथिबे शिवपुराण अनुसार शिव एवं माता पार्वती कैलास पर्वत रे स्थान करते दिने महादेव ध्यान करुवा बेले माता पार्वती पचारे हे शिव शंभु आपण
କାହିଁକି ଏତେ ସୁନ୍ଦର ଶରୀରରେ ଭସ୍ମଲେପନ କରୁଛନ୍ତି? ଶିବ ହସିଦେଲେ ଏବଂ କହିଲେ, ମାତା ପାର୍ବତୀ, ଆପଣ ଜାଣନ୍ତି ଭୃଗୁ ଋଷିଙ୍କ ସମୟରେ ଜଣେ ଋଷି ରହୁଥିଲେ, ତାଙ୍କର ନାମ ହେଉଛି ପର୍ଣ୍ଣଦ। ସେ ସବୁବେଳେ ଭଜନ କୀର୍ତ୍ତନରେ ମଗ୍ନ ଥାନ୍ତି, କୌଣସି ବାହ୍ୟ ଖରାପ ପ୍ରଭାବ ତାଙ୍କୁ ବିଚଳିତ କରିପାରେ ନାହିଁ, କାହିଁକି ନା ସେ ଅନ୍ତରଦୃଷ୍ଟିରେ ସର୍ବଦା ଧ୍ୟାନମଗ୍ନ ରହନ୍ତି। ତୁମେ ଜାଣ କି ସେ ବଣରେ ବି ବାସ କରନ୍ତି, ବଣରେ ତପସ୍ୟା କରନ୍ତି, ବଣରେ ଜୀବଜନ୍ତୁଙ୍କ ଉପରେ ତାଙ୍କର ବିପୁଳ ଶ୍ରଦ୍ଧା ଓ ଭଲ ପାଇବା ଥାଏ। ଯେତେବେଳେ ଋଷି ପର୍ଣ୍ଣଦଙ୍କୁ କ୍ଷୁଧା ଲାଗେ ବା ଭୋକ ଲାଗେ ବା ଶୋଷ ଲାଗେ, ସେତେବେଳେ ସେ ବଣ ଜୀବଜନ୍ତୁମାନେ ତାଙ୍କୁ ଫଳ ଆହାର କରିବା ପାଇଁ ଦିଅନ୍ତି, ପିଇବା ପାଇଁ ଜଳ ଆଣିକି ଦିଅନ୍ତି। ତେଣୁ ସେ ହେଉଛି ନିୟନ୍ତ୍ରଣ କରୁଥିବା ଜୀବଜନ୍ତୁଙ୍କ ଉପରେ ଋଷି ପର୍ଣ୍ଣଦ। ଦିନଭର କଥା, ଋଷି ପର୍ଣ୍ଣଦ ଘାସ କାଟୁଥିବା ବେଳେ ନିଜର ମଝି ଆଙ୍ଗୁଳିକୁ କାଟିଦେଲେ, କିନ୍ତୁ ତାଙ୍କୁ କଷ୍ଟ ହେଲା ନାହିଁ, କାରଣ ସେ ବଣରେ ଥିବା ଘାସ ପତ୍ର ଚେରମୂଳି ଏସବୁକୁ ଖାଦ୍ୟ ଆହରଣ କରି ସେ ତପସ୍ୟା କରୁଥିଲେ। ଦେଖିଲେ ତାଙ୍କର ମଝି ଆଙ୍ଗୁଳି କଟିଯାଇଛି, ରକ୍ତ ବାହାରିଲାନି, ରକ୍ତ ବାହାରିବା ବଦଳରେ ବାହାରିଲା ଉଦ୍ଭିଦର କ୍ଷୀର। କ୍ଷୀର ବାହାରିଲା ଦେଖି ଋଷି ଅତ୍ୟନ୍ତ ଆନନ୍ଦ ହୋଇଗଲେ ଓ ଖୁସିପୂର୍ଣ୍ଣ ହୋଇ ନାଚିବାକୁ ମଧ୍ୟ ଲାଗିଲେ। ଶିବଶମ୍ଭୁ କୈଳାସ ଉପରେ ବସି ଦେଖୁଥାନ୍ତି, ନିଜେ ଚିନ୍ତା କଲେ, ବା ଇଏ କି ତପସ୍ୱୀ ନିଜର ଅଙ୍ଗୁଳି କଟିଯିବା ପରେ ବି ନାଚୁଛନ୍ତି। କିନ୍ତୁ ଶିବ ଏହା ବି ଜାଣିପାରିଲେ ଯେ କି ତାଙ୍କ ମନରେ ଅହଙ୍କାର ବି ଅଛି, କି ସିଏ ତପସ୍ୟା କରି ନିଜ ଦେହରୁ ରକ୍ତ ବାବଦରେ ଉଦ୍ଭିଦର କ୍ଷୀର ବାହାରିଲା। ସେହି ଅହଙ୍କାର କାରଣରୁ ଶିବ ନିଜେ ଆସିଲେ, କାହିଁକି ନା ତ ଯେଉଁମାନେ ତପସ୍ୟା କରିଥାନ୍ତି, ଯେଉଁମାନେ ତପସ୍ୱୀ ଥାନ୍ତି, ସେମାନଙ୍କ ମନରେ ଅହଙ୍କାର ଅହମ୍ଭାବ ବା ହିଂସା କ୍ରୋଧ କୌଣସିର କାରଣ ନଥାଏ। ସେହି ହିଂସାର ଅହଙ୍କାର କାରଣକୁ ଭାଙ୍ଗିବା ପାଇଁ ଶିବଶମ୍ଭୁ ନିଜେ ଆସିଲେ ଋଷି ପର୍ଣ୍ଣଦଙ୍କ ପାଖକୁ। କହିଲେ, ହେ ଋଷିବର, ଆପଣ ଏତେ ଖୁସି ବା ଏତେ ଅତ୍ୟନ୍ତ ଆନନ୍ଦ କ'ଣ ପାଇଁ? ଋଷି କହିଲେ, ହେ ବ୍ରାହ୍ମଣ ମହାଶୟ, ମୁଁ ଆଜି ଏଥିଲାଗି ଖୁସି ଯେକି ମୁଁ ବଣର ଘାସ ପତ୍ର ଚେରମୂଳି ଖାଇ ଏତେ ଦୀର୍ଘ ଦିନ ଧରି ତପସ୍ୟା କରୁଥିବା ସମୟରେ ମୋର ଆଜି ତାର ଫଳପ୍ରଦ ହୋଇଛି। ମୋ ଶରୀରରୁ ରକ୍ତ ନ ବାହାରି ଉଦ୍ଭିଦର କ୍ଷୀର ବାହାରୁଛି, ସେଥିଲାଗି ମୁଁ ବହୁତ ଖୁସି, ଅତ୍ୟନ୍ତ ପ୍ରସନ୍ନ। ଶିବ ହସିଦେଲେ, ମନେ ମନେ ଚିନ୍ତା କଲେ, କେଡ଼େ ଅହଙ୍କାର ତପସ୍ୱୀ, ତାର ଅହଙ୍କାର ଏଇଠି ହିଁ ଭାଙ୍ଗିବା ପାଇଁ ପଡ଼ିବ। ତେଣୁ ଶିବ କହିଲେ, ହେ ଋଷିବର, ମୁଁ ବି ଜଣେ ତପସ୍ୱୀ, ମୁଁ ବି ଜଣେ ତପସ୍ୟା କରେ, ମୋର ବି ଅଙ୍ଗ କାଟିଦେଲେ କେବଳ ଭସ୍ମ ହିଁ ଭସ୍ମ ବାହାରିବ। ପର୍ଣ୍ଣଦ ହସିଲେ, କହିଲେ, ଆପଣ ସତ କହୁଛନ୍ତି? ଏହା ଶୁଣି ଶିବ କହିଲେ, ହଁ ଋଷି ପର୍ଣ୍ଣଦ, ଋଷି ମହାଶୟ, ଆପଣ ମୋର ଯେକୌଣସି ଅଙ୍ଗ ତାକୁ କାଟିକି ଦେଖନ୍ତୁ, ଭସ୍ମ ହିଁ ଭସ୍ମ ବାହାରିବ। ଠିକ୍ ସେହିବେଳେ ପର୍ଣ୍ଣଦ କ'ଣ କଲେ ନା, ଶିବଙ୍କର ଗୋଟେ ଅଙ୍ଗକୁ ଖେଦ କଲେ, ସେ ରକ୍ତ ବାହାରିଲା ନାହିଁ କି ଉଦ୍ଭିଦର କ୍ଷୀର ବାହାରିଲା ନାହିଁ, ବାହାରିଲା କେବଳ ଭସ୍ମ। ଏହା ଋଷି ପର୍ଣ୍ଣଦ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ମୋ ଦେହରୁ ତ ଉଦ୍ଭିଦର କ୍ଷୀର ବାହାରୁଛି, ହେଲେ ଆପଣଙ୍କ ଦେହରୁ ଭସ୍ମ? ଆଶ୍ଚର୍ଯ୍ୟ ହୋଇଗଲେ, ପଡ଼ିଗଲେ ଋଷିଙ୍କ ବ୍ରାହ୍ମଣଙ୍କ ପଦ ତଳେ। ହେ ବ୍ରାହ୍ମଣ ମହାଶୟ, ମୋର ଅହଙ୍କାର କ୍ଷମା କର, ମୋର ଗର୍ବକୁ ମାର୍ଜନା କର, ମୁଁ ଜାଣିନାହିଁ ଆପଣ କିଏ ସେ, କିନ୍ତୁ ନିଶ୍ଚିତ ଆପଣ ବହୁତ ବଡ଼ ତପସ୍ୱୀ ହୋଇଥିବେ, ମୋର ଅହଙ୍କାର ଏଇଠି ଭାଙ୍ଗିଗଲା, ପ୍ରଭୁ ମୋତେ କ୍ଷମା କରନ୍ତୁ। ଏହା ଶୁଣି ଶିବ ହସିଦେଲେ ଏବଂ ନିଜର ସ୍ୱୟଂ ରୂପ ତାଙ୍କୁ ଦର୍ଶନ ଦେଲେ। ଏହା ଦର୍ଶନ ଦେଖି ପର୍ଣ୍ଣଦ ଅତ୍ୟନ୍ତ ଖୁସି ହୋଇ ଗଦଗଦ ହୋଇ ତାଙ୍କ ପଦ ତଳେ କ୍ଷମା ପ୍ରାର୍ଥନା କଲେ। ଶିବ କହିଲେ, ଯେଉଁମାନେ ତପସ୍ୱୀ, ଯେଉଁମାନେ ପ୍ରକୃତରେ ତପସ୍ୱା କରିଥାନ୍ତି, ସେମାନଙ୍କ ମନରେ ଅହଙ୍କାର ନଥାଏ, ଅହମ୍ଭାବ ନଥାଏ, ସେ ତ ସଦାସର୍ବଦା ଭଗବାନଙ୍କର ହିଁ ପ୍ରାର୍ଥନା କରନ୍ତି, ଯେମିତି ତୁମେ କରିଆସିଛ। ଆଜି ତୁମର ଅହମ୍ଭାବରେ ସବୁକିଛି ଚୂନା ହୋଇଯାଇଛି। ଏହା କହି ପର୍ଣ୍ଣଦଙ୍କୁ ଆଶୀର୍ବାଦ କଲେ କି ତାଙ୍କର ତପସ୍ୟା ସଫଳ ହୋଇଛି, ପ୍ରଭୁ କ୍ଷମା ପ୍ରାର୍ଥନା କରିଦେଲେ। ଶିବ ନିଜର ରୂପ ଦର୍ଶନ ଦେଲେ, ତପସ୍ୟାର ମହତ୍ତ୍ୱ କ'ଣ ତାଙ୍କୁ ବୁଝାଇଲେ।
ଋଷି ପର୍ଣ୍ଣଦ କହିଲେ, ହେ ପ୍ରଭୁ, ମୋର ସବୁ ଦୃଷ୍ଟତା ମାର୍ଜନା କରନ୍ତୁ। ଆଉ ଯାହାକି ତପସ୍ୟାର ମହତ୍ତ୍ୱ ଆପଣ ମୋତେ ଆଜି ବୁଝାଇଛନ୍ତି, ମୁଁ ସେଥିଲାଗି ଅତ୍ୟନ୍ତ ଖୁସି। ଏହା ଆଶା କରୁଅଛି କି ବାକି ଜୀବନ ଯାହା ବି ମୁଁ କରିବି, ସବୁବେଳେ ଆପଣଙ୍କ ପଦ ତଳେ ମୁଁ ନତମସ୍ତକ ନତମସ୍ତକ। ଏହା ଶୁଣି ଶିବଶମ୍ଭୁ ଖୁସି ହୋଇଗଲେ ଏବଂ ତାଙ୍କୁ ଆଶୀର୍ବାଦ କଲେ କି ତାଙ୍କ ତପସ୍ୟା ସଫଳ ହେଉ। ଜୟ ଶିବଶମ୍ଭୁ, ଜୟ ଶିବଶମ୍ଭୁ, ଜୟ ଶିବଶମ୍ଭୁ, ଓମ୍ ନମଃ ଶିବାୟ।